ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ଏବେ ସରଗରମ ହୋଇଛି। ପ୍ରତିଦିନ ଅନ୍ୟ ଦଳର ପ୍ରମୁଖ ଟାଣୁଆ ନେତା ଓ କର୍ମୀମାନେ ନୀଳଗିରି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଜେଡି ନେତା ସନ୍ତୋଷ ଖଟୁଆଙ୍କର ନିର୍ମଳ ସ୍ୱଭାବ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ନିଃସ୍ୱାର୍ଥପର ସେବା ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡିରେ ମିଶୁଛନ୍ତି। ଅବଦା ବ୍ଲକ ଈଶ୍ୱରପୁର ପଞ୍ଚାୟତର ବାଙ୍କିପଦା ଗ୍ରାମର 9 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ଦୟାଧର ବିଶ୍ୱାଳ ଶ୍ରୀ ଖଟୁଆଙ୍କର ଫାର୍ମ ହାଉସରେ ପହଞ୍ଚିଥିଲେ। ଖଟୁଆ ତାଙ୍କୁ ଦଳୀୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇ ଦଳରେ ସାମିଲ କରାଇଲେ। ଉକ୍ତ କାର୍ଯ୍ୟକ୍ରମରେ ଈଶ୍ୱରପୁର ବିଜେଡି ପକ୍ଷରୁ ଯୁବନେତା ପ୍ରଭାକର ବିଶ୍ୱାଳ, ସିଦ୍ଧାନାଥ ପୁତ୍ରା ପ୍ରମୁଖ ଉପସ୍ଥିତ। 9 ନମ୍ବର ୱାର୍ଡରେ ମୁଁ ଗୋଟେ ୱାର୍ଡ ସଭ୍ୟ, ମୋତେ ବିଜେପିରେ ୱାର୍ଡ ମେମ୍ବର କରାଗଲା। କରା ସରିଲା ପରେ ମୋତେ ବର୍ତ୍ତମାନ ବ୍ଲାକମେଲିଂ କରୁଛନ୍ତି ସରପଞ୍ଚ। ତାହେଲେ ମୁଁ ଯେଉଁ ୱାର୍ଡରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିନି, କଥା ଦେଇଥିନି, ମୋର ତ କାର୍ଯ୍ୟକଳାପ କିଛି ହେଇପାରିଲାନି, ମୋ କଥା ତ ଶୁଣିଲେନି। ତାହେଲେ ମୁଁ କେଉଁ ପ୍ରକାରର ସେ ଦଳକୁ ସମ୍ଭାଳିକି ରଖିବି କିମ୍ବା ଯିବି? କିନ୍ତୁ ମୁଁ ଆଜିକି ଠାରୁ ବିଜେପି ଛାଡ଼ିକି ଆଜି ବିଜେଡିରେ ମୁଁ ଜଏନ୍ କଲି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।